ଜଣେ କୃଷକ ସମାଜସେବୀ ପରିବେଶ ଭିତ୍ତି ଓ କବିଙ୍କର ପ୍ରତିକ୍ରିୟା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆବୋଲ ପଞ୍ଚାୟତ ଲମ୍ବଦରପୁର ଗ୍ରାମର ସ୍ୱର୍ଗତ ହରେକୃଷ୍ଣ ରାଉତ ମାତା ରାଧାରାଣୀ ଦେବୀଙ୍କର ପୁତ୍ର ଶ୍ରୀଯୁକ୍ତ ଧ୍ରୁବଚରଣ ରାଉତ ଏକାଧାରାରେ ସେ ଜଣେ କୃଷକ ସମାଜସେବୀ ପରିବେଶ ଭିତ୍ତି କବି ଏବଂ ଶିକ୍ଷକ ଶ୍ରୀ ରାଉତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ ପ୍ରଶଂସାପତ୍ର ପାଇଛନ୍ତି ଶ୍ରୀ ରାଉତଙ୍କର ସ୍ତ୍ରୀ ସୌଦାମିନୀ ରାଉତ ଜଣେ ଆଦର୍ଶ ସୁଗୃହିଣୀ ତା ସହିତ ଶ୍ରୀ ରାଉତଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି ଦୁଇ ହଜାର ଏକୋଇଶ ମସିହାରେ ସ୍ୱଦେଶ ସାହିତ୍ୟ ସଂସଦ ପକ୍ଷରୁ ସୁଜନ ସମ୍ମାନରେ ସାରସ୍ୱତ ସମ୍ମାନରେ ସମ୍ମାନିତ କରିବା ସହିତ ଶ୍ରୀ ରାଉତଙ୍କର କବିତା ସୁନ୍ଦର ପୃଥିବୀ ଅକ୍ଷର ବିଦ୍ୟା ଗାଁ ନାଟକରେ ଅଭିନୟ କରିବା ଏବଂ ଜଣେ ସମାଜସେବୀ ତଥା ନ୍ୟାସନାଲ୍ ଟ୍ରେନିଂ ସେଣ୍ଟର ଫର୍ ୱାଟର୍ ଜଙ୍ଗଲ ଜନ୍ତୁ ଜଳ ବିଭାଜିକାର ସମ୍ପାଦକ ଭାବେ ଗ୍ରାମରେ କାର୍ଯ୍ୟ କରିବା ସହିତ ଅଞ୍ଚଳରେ କିଭଳି ସବୁଜ ବନାନୀ ସୃଷ୍ଟି ହୋଇପାରିବ ବିଭିନ୍ନ ପ୍ରକାର ଗଛ ଲଗାଇବା ସହିତ ଜଙ୍ଗଲ ସଂରକ୍ଷଣ ଚାଷ କୃଷି ଉଦ୍ୟାନରେ ଉନ୍ନତି ହେବ ତାହା କରି ଦେଖାଇଥିଲେ ଶ୍ରୀ ରାଉତ ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍ ଦୁଇ ହଜାର ପନ୍ଦର ସତର ବେଳକୁ ମୁଁ ଏଇ ଛଦେଶ ସାହିତ୍ୟ ସଂସଦ ଗୋଟେ ଅନୁଷ୍ଠାନ ଥିଲା ସେ ସହିତ କୌଣସି ପ୍ରକାର ସମ୍ପର୍କରେ ଆସିପାରିଲି ଯାହାଫଳରେ ମୋର ପ୍ରତ୍ୟେକ ବର୍ଷ ଖଣ୍ଡିଏ ଖଣ୍ଡିଏ ଲେଖା ସେଠିକି ଦେବାକୁ ସୁଯୋଗ ପାଇଲି କବିତା ଭିତରେ ସୁନ୍ଦର ପୃଥିବୀ ଅକ୍ଷର ଏମିତି ବିଦ୍ୟା

କଳାକୁ ମଧ୍ୟ ଉତ୍ସାହିତ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଆମ ଗାଁରେ ସବୁବେଳେ ଉଦ୍ୟମ କରେ ଆମର ଶିକ୍ଷା ଜୀବନରେ ଚାଷ ସହିତ ସମ୍ପୃକ୍ତ ଥିଲି ବାପା ଯେତେବେଳେ ଥିଲେ ଚାଷ କରୁଥିଲେ ମୁଁ ବିଲ ବାଡ଼ିକି ତାଙ୍କ ସାଙ୍ଗରେ ଯାଏ ଆଉ ଧାନ ଚାଷ ପନିପରିବା ଚାଷ ବିଭିନ୍ନ ପ୍ରକାର ଋତୁଭିତ୍ତିକ ଚାଷ ତା ସହିତ ଆମ୍ବ କାଜୁ ଏବଂ ଆମର ଜଙ୍ଗଲ ବିଭାଗର ଯେଉଁ ଶାଗୁଆନ୍ ଚାକୁଣ୍ଡା ଏସବୁ ମଧ୍ୟ ଜଗା ରକ୍ଷାକରା ହୋଇଥିଲା ଏବଂ ସେ ସମୟରେ ସବୁ ଲଗାଯାଇଥିଲା ମୁଁ ତାର ରକ୍ଷଣାବେକ୍ଷଣ କରେ ଏବଂ ତାର ଗଛ କିଭଳି ଭାବରେ ଠିକ୍ ଢଙ୍ଗରେ ବଢ଼ିବ ସେଥିପାଇଁ ସଚନ ହୁଏ ଏବେ ସୁଦ୍ଧା ମଧ୍ୟ ମୁଁ ଚାଷ ସହିତ ସବୁବେଳେ ସମ୍ପୃକ୍ତ ଅଛି ମୁଁ ଚାଷୀଘର ପୁଅ ପାଠ ପଢ଼ିଥିଲେ ମଧ୍ୟ ଯଦିଓ ଶିକ୍ଷକତା କିଛି ଦିନ ସାତ ଆଠ ବର୍ଷ କରିଥିଲି ଶିକ୍ଷକତାକୁ ଛାଡ଼ି ଚାଷ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ଆଜି ପର୍ଯ୍ୟନ୍ତ ଅଛି ପରିବେଶ ପ୍ରଦୂଷଣକୁ ଲକ୍ଷ୍ୟ କରି କିଭଳି ଭାବରେ ଉଜୁଡ଼ି ଯାଉଥିବା ଜଙ୍ଗଲ ଗୁଡ଼ିକ ପୁନରୁଦ୍ଧାର ହୋଇପାରିବ ସେ ଉପରେ ମୁଁ ସବୁବେଳେ ଉଦ୍ୟମ କରେ ଏଥିପାଇଁ ଆମ ଗାଁରେ ଲାଗିକି ଥିବା ସପ୍ତ ଶ୍ୟା ସଂରକ୍ଷିତ ଜଙ୍ଗଲ କଙ୍କଡ଼ାହାଡ଼ ସଂରକ୍ଷିତ ଜଙ୍ଗଲ ଏ ଦୁଇଟିରୁ ପ୍ରାୟ ଦୁଇଶହ ହେକ୍ଟର ପରିମିତ ଅଞ୍ଚଳକୁ ନେଇ ଜଙ୍ଗଲ ବିଭାଗ ସହିତ ଯୋଗାଯୋଗ କରି ତାକୁ ରେଜିଷ୍ଟ୍ରିଭୁକ୍ତ କରାଗଲା ଏବଂ ଲମ୍ବୋଦରପୁର ବନ ସୁରକ୍ଷା ସମିତି ଗଠନ କରି ବହୁତ ଜଙ୍ଗଲକୁ ଉଜଡ଼ା ଜଙ୍ଗଲକୁ ସଜଡ଼ା ଯାଇପାରିଛି ଏବଂ ସେଥିରେ ହାତୀ ଏବେ ଆସି ବାସ କଲେଣି ବିଭିନ୍ନ ଜଙ୍ଗଲୀ ଜନ୍ତୁ ସବୁ ରହିଲେଣି ପରିବେଶ ବହୁତ ଉନ୍ନତ ହୋଇଗଲାଣି ଉଜୁଡ଼ି ଯାଇଥିବା ଜଙ୍ଗଲ ବର୍ତ୍ତମାନ ଘଞ୍ଚ ଜଙ୍ଗଲରେ ପରିଣତ ହେଲାଣି ସମସ୍ତେ ଖୁସି ଅଛନ୍ତି ଆଜିର ଯୁବପିଢ଼ିମାନଙ୍କୁ ମୁଁ କହିବି ଯେଉଁମାନେ ଶିକ୍ଷା ସହିତ ସମ୍ପୃକ୍ତ ଅଛନ୍ତି ବା ବର୍ତ୍ତମାନ ପଢ଼ୁଛନ୍ତି ସେମାନେ ପାଠ ପଢ଼ା ସହିତ ପରିବେଶର କିଭଳି ପୁନରୁଦ୍ଧାର ହୋଇପାରିବ ସାମାଜିକ ସଂସ୍କାର କିଭଳି ହୋଇପାରିବ ଏବଂ ଉଜୁଡ଼ି ଯାଉଥିବା ସଂସ୍କୃତି ତାକୁ କିଭଳି ପୁନରୁଦ୍ଧାର ହୋଇପାରିବ ତା ଉପରେ ଉଦ୍ୟମ କରିବା ଉଚିତ ଏବଂ ବିଶେଷ କରି ଆମର ଓଡ଼ିଆ ସାହିତ୍ୟକୁ କିଭଳି ଆମେ ସମୃଦ୍ଧ କରିପାରିବା ସେଥିପାଇଁ ସମସ୍ତେ କିଛି ନା କିଛି ଲେଖିବା ଏବଂ ସମାଜକୁ ଇ ମାଧ୍ୟମରେ ଆମେ କିଭଳି ଭଲ ବାର୍ତ୍ତା ଦେଇ ବଦଳିବା ସେଥିପାଇଁ ଉଦ୍ୟମ ନିହାତି ଦରକାର ମୁଁ ଏଇ ଜଙ୍ଗଲ ଜଳ ଜମି ଜନ୍ତୁ ଏସବୁ ଉପରେ ଆମର ଯେଉଁ ଜଳ ବିଭାଜିକା ପ୍ରକଳ୍ପ ଲମ୍ବୋଦରପୁର ହୋଇଥିଲା ତାର ମୁଁ ସମ୍ପାଦକ ଥିଲି ଏ ବାବଦରେ ମୁଁ ନ୍ୟାସନାଲ୍ ଟ୍ରେନିଂ ସେଣ୍ଟର ଫର୍ ୱାଟର୍ ସେଡ଼୍ ଡେଭଲପମେଣ୍ଟ ରାଲେଗାଁ ସିନ୍ଧେରେ ଟ୍ରେନିଂ ନେଇଥିଲି ଏବଂ ସେଠାରୁ ପ୍ରଶିକ୍ଷଣ ନେଲା ପରେ ଗାଁରେ କିଭଳି ସବୁଜ ବନାନୀ ସୃଷ୍ଟି ହେବ ଆମ୍ବ ଗଛ ଶାଗୁଆନ୍ ଗଛ କାଜୁ ଗଛ ବିଭିନ୍ନ ପ୍ରକାର ସବୁ ଜଙ୍ଗଲ ଦ୍ରବ୍ୟ ଉତ୍ପାଦନ ହେବ ଏବଂ କୃଷି ଉଦ୍ୟାନର ଉନ୍ନତି ହେବ ସେ ଉପରେ ଇଏ ହେଲା ଆଉ ଜଳ ସଂରକ୍ଷଣ କିଭଳି ଭୂତଳ ଜଳକୁ କରାଯାଇପାରିବ ସେ ଉପରେ ଉଦ୍ୟମ ହେଲା ଏବଂ ଇ ଲମ୍ବୋଦରପୁର ଏବଂ ସଂସାଇଲୋ ସର୍ଦ୍ଦେଇପୁର ଏ ଗାଁକୁ ନେଇ ପ୍ରକଳ୍ପଟି ବହୁତ ସଂଗଠିତ ଉପାୟରେ ହୋଇପାରିଥିଲା ଯାହାକି ଆମ ଢେଙ୍କାନାଳ ଜିଲ୍ଲାରେ ଏ ଜଳ ବିଭାଜିକାଟି ଏକ ନମ୍ବର ସ୍ଥାନରେ ସେତେବେଳେ ରହିପାରିଥିଲା ଏବେ ବହୁତ ଲୋକ ଉନ୍ନତି ହୋଇଛନ୍ତି ଆଜି ଯୁଗରେ ଆମେ ରାତି ପାଇଲେ ସମସ୍ତେ ଟଙ୍କା ପଇସା ପଛରେ ଦୌଡ଼ୁଛନ୍ତି ଯାହାକି ସବୁବେଳେ ଆମେ ଖାଇକି ବଞ୍ଚିପାରିବା ନାହିଁ ରାତି ପାଇଲେ ଆମ ପାଇଁ ଖାଦ୍ୟ ଦରକାର ଖାଦ୍ୟ ପଶୁପକ୍ଷୀ ମଣିଷ ସମସ୍ତେ ନିହାତି ଭାବରେ ଖାଇକି ବଞ୍ଚିବେ ଏଣୁ ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି କୃଷି ଏବଂ ଉଦ୍ୟାନ ଭିତ୍ତିକ କାର୍ଯ୍ୟକ୍ରମ କରିବାର ଅଛି ମୁଁ ସେଇଥିପାଇଁ ସମସ୍ତଙ୍କୁ ସମସ୍ତଙ୍କୁ ସନ୍ଦେଶ ଦିଏ ଯେ ଏହା ଉପରେ ଟିକେ ଧ୍ୟାନ ଦିଅନ୍ତୁ ପ୍ରଥମେ ଆମର ଖାଦ୍ୟ ଖାଦ୍ୟ ଖାଇ ଆମର ପ୍ରାଣ ବଞ୍ଚିଲେ ଆମେ ଟଙ୍କା ପଇସା ରୋଜଗାର କରିପାରିବା ଏଣୁ ବିଭିନ୍ନ ପ୍ରକାର ଫଳଗଛ ଫୁଲ ଗଛ ଯାହାକୁ ଯାହା ଆସୁଛି ଲଗାନ୍ତୁ ଯାହାଫଳରେ କି ମଣିଷ ନିଜେ ପ୍ରତିପୋଷଣ ହେବା ସହିତ ପଶୁପକ୍ଷୀ ସବୁ ଯିବା ସମସ୍ତେ ଏଥିରୁ ଉପକୃତ ହେବେ ଏଥିପାଇଁ ଉଦ୍ୟାନ କୃଷି କୃଷି ବିଭାଗ ସହିତ ମୁଁ ସବୁବେଳେ ତତ୍ପର ଥାଏ ସେମାନଙ୍କ ସହିତ ଯୋଗାଯୋଗ କରି ଯେଉଁମାନେ କ୍ଷେତ୍ର କର୍ମଚାରୀ ଅଛନ୍ତି କୃଷକମାନଙ୍କୁ କେମିତି ଉପଯୁକ୍ତ ପରାମର୍ଶ ଦିଅନ୍ତୁ ଏବଂ କୃଷକମାନେ ମଧ୍ୟ ସେମାନଙ୍କଠାରୁ ଉପଯୁକ୍ତ ପରାମର୍ଶ ନେଇ କୃଷିକ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତି ସହ ବିଭିନ୍ନ ପ୍ରକାର କୃଷିକୁ ଆଗେଇ ନିଅନ୍ତୁ ଯାହାଫଳରେ କି ଆମେ ଖାଦ୍ୟରେ ସବୁବେଳେ ସ୍ୱାବଲମ୍ବୀ ହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆଗେଇ ପାରିବା ଏବଂ ଦେଶ ମଧ୍ୟ ଆମର ଓଡ଼ିଶା ପ୍ଲସ୍ ହିଁ